ଯେରେ ପବିତ୍ର ଉପାସନାରେ ଆସନ୍ତା ଯେପରି ପ୍ରଭୁ ଆଜି ଆମମାନଙ୍କ ସହିତ କଥା କହିବେ ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯଂଶ ପାଠ କରିଛୁ ଆପଣଙ୍କର ବାଇବଲ ଦୟାକରି ଖୋଲା ରଖନ୍ତୁ ଗାଲାତୀୟ ତାର ଛଅ ପର୍ବ ମୁଁ ଆଶା କରୁଛି ଆମମାନେ ସମସ୍ତେ ଓଡ଼ିଆ ବୁଝିପାରୁ I hope everybody follows Odia. ଜୀବନରେ ଆମ ସମସ୍ତଙ୍କର କିଛି ନା କିଛି ବିଷୟ ଅଛି ଯେଉଁ ବିଷୟକୁ ନେଇ ଆମମାନେ ଦର୍ପ କରିଥାଉ ଯେଉଁ ବିଷୟକୁ ନେଇ ଆମମାନେ ପୃଥିବୀରେ ଗର୍ବ କରିଥାଉ କେତେକ ଲୋକମାନେ ସେମାନଙ୍କର ବଳକୁ ନେଇ ଗର୍ବ କରିଥାନ୍ତି ଦର୍ପ କରିଥାନ୍ତି କେତେକ ଲୋକମାନେ ସେମାନଙ୍କର ସୌନ୍ଦର୍ଯ୍ୟକୁ ନେଇକରି ଦର୍ପ କରିଥାନ୍ତି ଏବଂ କେତେକ ଲୋକମାନେ ଅଛନ୍ତି ଯେଉଁମାନଙ୍କର କ୍ୱାଲିଫିକେସନ ସେମାନଙ୍କର ଏଜୁକେସନ ଆଉ ତାକୁ ନେଇ ଦର୍ପ କରିଥାନ୍ତି ଆଉ କେହି କେହି ମଧ୍ୟ ସେମାନଙ୍କର ପଦବୀ ଦେ ପୋଜିସନ ଦେ ହାଭ୍ ସେମାନଙ୍କ ଚାକିରି କୋଉ ପ୍ରକାର ଚାକିରି ସେ କରନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବଡ଼ କମ୍ପାନୀ ମଲ୍ଟିନ୍ୟାସନାଲ କମ୍ପାନୀ ୟାକୁ ନେଇ ଦର୍ପ କରିଥାନ୍ତି ଏବଂ କେହି କେହି ମଧ୍ୟ ସେମାନଙ୍କର ପ୍ରତିଭା ନେଇକରି ଦର୍ପ କରିଥାନ୍ତି କେହି ହୁଏତ ସେମାନଙ୍କର କଥା କହିବାର ଶୈଳୀ ପ୍ରଚାର କରିବାକୁ ନେଇ ଦର୍ପ କରିଥାନ୍ତି ଗୀତ ଗାଇବାକୁ ନେଇ ଦର୍ପ କରିଥାନ୍ତି ବାଜା ବଜାଇବାକୁ ନେଇ ଦର୍ପ କରିଥାନ୍ତି ଏବଂ କେହି କେହି ମଧ୍ୟ ସେମାନଙ୍କର ସେମାନଙ୍କୁ ପରମେଶ୍ୱର ଯେଉଁ ଆତ୍ମିକ ଦାନ ଦେଇଛନ୍ତି ସ୍ପିରିଚୁଆଲ ଗିଫ୍ଟ ସେ ଦାନକୁ ନେଇ ମଧ୍ୟ କେତେକ ସେମାନେ ଦର୍ପ କରିଥାନ୍ତି ପୃଥିବୀରେ ଯେଉଁ ସମସ୍ତ ବିଷୟ ଆମମାନେ ପାଇଅଛୁ ଏଭ୍ରିଥିଂ ବିଲଙ୍ଗସ୍ ଟୁ ଗଡ୍ କିଛି ଆମମାନେ ଜଗତକୁ ଆଣିନାହୁଁ ଏବଂ କିଛି ଆମମାନେ ଜଗତର ଘେନି ଯାଇପାରିବା ନାହିଁ ଜଗତରେ ଯାହା କିଛି ଆମମାନେ ପାଇଅଛୁ ସବୁକିଛି ଈଶ୍ୱରଙ୍କର ଅନୁଗ୍ରହ ଦାନ ଅଟେ ଏଭ୍ରିଥିଂ ଇଜ୍ ଅ ଗିଫ୍ଟ ଅଫ୍ ଗଡ୍ Everything is given by the gracious God, jeki amanku by his grace he has given everything to enjoy. Kintu bele bele ami e sob ko ni darpa karithau garba karithau as a result ami ishwarankara gaurav ko harana karithau. Sipai aji amankara chintara bishoy hala je krusya amankara ଦର୍ପ ବା କୃଷକମାନଙ୍କର ଗୌରବ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି ଜେରେମାୟା ଚାପ୍ଟର 9 ଭର୍ସ 23-24 ଜେରେମିଆ ତାର 9 ଅଧ୍ୟାୟ ତାର 23 ଏବଂ 24 ପଦରେ କଥା ଲେଖା ଅଛି ସଦାପ୍ରଭୁ ଏହି କଥା କହନ୍ତି ଜ୍ଞାନବାନ ଆପଣ ଜ୍ଞାନରେ ଦର୍ପଣ କରୁ କିଏ ବା ବଳବାନ ଆପଣ ବଳରେ ଦର୍ପଣ କରୁ ଧନବାନ ଆପଣ ଧନରେ ଦର୍ପଣ କରୁ ଯଦି କେହି ଦର୍ପ କରେ ତାର 24 ପଦ ଲେଖା ଅଛି ମାତ୍ର ଯେ ଯେବେ କେହି ଦର୍ପ କରେ ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା ବିଚାର ଓ ଧର୍ମ ସାଧନ କରୁ କାରଣ ସଦାପ୍ରଭୁ କହନ୍ତି ଏସବୁରେ ଆମ୍ଭର ସନ୍ତୋଷ ଥାଏ ଯଦି କୌଣସି ବିଷୟରେ ଆଜି ଆମମାନେ ଦର୍ପ କରୁ କୌଣସି ବିଷୟରେ ଯଦି ଗର୍ବ କରିବାର କିଛି କାରଣ ଅଛି ପ୍ରଭୁ ଆମମାନଙ୍କୁ କହୁଛନ୍ତି ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ ଦ୍ୱିତୀୟ କରନ୍ତିରେ ପାଉଲ ତା 10 ଅଧ୍ୟାୟର 17 ପଦରେ କଥା କୁହନ୍ତି ଯିଏ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରୁ ସେଥିପାଇଁ ପାଉଲ ସେ ଗାଲାତୀୟ ତାର 6 ପର୍ବ 14 ପଦରେ କହୁଛନ୍ତି ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ କୃଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର କୃଶ ବ୍ୟତୀତ ଆଉ କାହିଁରେ ଆଉ ଦର୍ପ କରିବା ମୋ ଠାରୁ ଦୂରେ ଥାଉ ପାଉଲ କୃଶରେ ଦର୍ପ କରନ୍ତି ପାଉଲ ଚାହିଁଥିଲେ ଅନେକ ବିଷୟରେ ଦର୍ପ କରିଥାନ୍ତେ ଗର୍ବ କରିଥାନ୍ତେ ପାଉଲ ଚାହିଁଥିଲେ ଅନେକ ବିଷୟରେ ସେ ଦର୍ପ କରି କହିପାରିଥାନ୍ତେ କିନ୍ତୁ ପାଉଲ କୃଷରେ ଦର୍ପ କରନ୍ତି କୃଷରେ ଏପରି କଣ ଅଛି ଯାହାକି ପାଉଲ କୃଷକୁ ନେଇ ଦର୍ପ କରନ୍ତି ପାଉଲ ଫିଲିପିଓ ତାର 3 ପର୍ବ 5 ପଦରେ ସେ
ତାଙ୍କର ବାହିକ ଜୀବନର ବିଷୟକୁ ନେଇ ଦର୍ପ କରିବାର ଅନେକ ତାଲିକା ସେ ପ୍ରସ୍ତୁତ କରନ୍ତି। ହି ପ୍ରିପେୟାର୍ଡ ଲିଷ୍ଟ, ଗୋଟେ ଲିଷ୍ଟ ପ୍ରସ୍ତୁତ କରନ୍ତି ଯାହାକୁ ନେଇ ଆଉ ସେ କଣ କରିପାରିବେ, ଦର୍ପ କରିପାରିବେ। ସେ କଥା କୁହନ୍ତି, ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଆମ ସାର୍କମ୍ସାଇଜ୍ ନେଇ ଦେଶ, ମୁଁ ଜଣେ ଇସ୍ରାଏଲ ବଂଶଜାତ ଇସ୍ରାଏଲୀ ଅଟେ, ମୁଁ ଜଣେ ବିନ୍ୟାମିନ ଗୋଷ୍ଠୀର ଲୋକ ଅଟେ, ମୁଁ ଏବ୍ରିୟ ଜାତ ଜଣେ ଏବ୍ରିୟ ଅଟେ, ମୁଁ ବ୍ୟବସ୍ଥା ପାଳନରେ ଜଣେ ଫାରୁସୀ ଅଟେ, ମୁଁ ସ୍ୱଧର୍ମରେ ଉଦ୍ୟୋଗୀ ଜଣେ ଉଦ୍ୟୋଗୀ ଅଟେ। ଏବଂ ସେ ଆଉ ମଧ୍ୟ ଦର୍ପ କରିବାର କାରଣ କହୁଛନ୍ତି ଯେ ମୁଁ ମଣ୍ଡଳୀର ତାଡ଼ନାକାରୀ। ଏବଂ ବ୍ୟବସ୍ଥା ପ୍ରତି ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ, ଏ ପ୍ରକାର ଏକ ଜଣେ ବ୍ୟକ୍ତି ଯାହାଙ୍କର ନିଜର ଦର୍ପ କରିବାର ଅନେକ କାରଣ ଅଛି, ଯିଏ ଆପଣା ଧର୍ମରେ ଦର୍ପ କରିପାରିଥାନ୍ତେ, ଆପଣା କର୍ମରେ ଦର୍ପ କରିପାରିଥାନ୍ତେ। କିନ୍ତୁ ଫିଲିପିଏ ତାର ତିନି ପର୍ବ ସାତ ପଦରେ ପୌଲ କଥା କହୁଛନ୍ତି, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା ସେସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କଲି। ଯାହାକୁ ନେଇ ମୁଁ ଦର୍ପ କରିଥାନ୍ତି, ଗର୍ବ କରିଥାନ୍ତି, ଯାହା କିଛି ମୋ ପାଇଁ ଲାଭଜନକ ଥିଲା। ଇଜି ଟୁ ଇଂଲିଶ ଭର୍ସନରେ କଥା ଲେଖା ଅଛି, ବଟ୍ ଅଲ୍ ଦ ଥିଙ୍ଗସ୍ ଦାଟ୍ ଆର୍ ଭେରି ଇମ୍ପୋର୍ଟାଣ୍ଟ ଟୁ ମି ବିଫୋର୍ ୱାନ୍ ନଥିଙ୍ଗ ଟୁ ମି ନା ବିକଜ ଅଫ୍ ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କ ନିମନ୍ତେ ଯାହା କିଛି ମୋ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା କିଛି ମୋ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ଖ୍ରୀଷ୍ଟଙ୍କ ନିମନ୍ତେ ସେସବୁକୁ ମୁଁ କ୍ଷତିଜନକ ବୋଲି ଗଣ୍ୟ କରିଛି। ଆଉ ଗୋଟେ ତର୍ଜମାରେ ଏକ ପ୍ରକାର ଲେଖା ଅଛି, ଯାହା କିଛି ମୋ ନିମନ୍ତେ ପ୍ରଫିଟ୍ ଥିଲା, ହ୍ୱାଟ୍ ଇଜ୍ ପ୍ରଫିଟେଡ୍ ଟୁ ମି। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଭର୍ସନ ଏକ କଥା ଲେଖା ଅଛି, ଦିସ୍ ୱାର୍ ଆସେପ୍ଟ ଟୁ ମି, ମୋ ନିମନ୍ତେ ଏହାକୁ ସମ୍ପତ୍ତି ପରି ଥିଲା। କିଙ୍ଗ ଜେମ୍ସ ଭର୍ସନ ଏକ କଥା ଲେଖା ଅଛି, ଦିସ୍ ୱାର୍ ଗେନ୍ ଟୁ ମି, ମୋ ନିମନ୍ତେ ଲାଭଜନକ ଥିଲା, ମୋ ନିମନ୍ତେ ଯାହା ସମସ୍ତ ଲାଭଜନକ ଥିଲା, ଭବିଷ୍ୟତର ସମ୍ପତ୍ତି ଥିଲା, ଭବିଷ୍ୟତର ପୁଞ୍ଜି ଥିଲା, ଯାହାକୁ ମୁଁ ଜାବୁଡ଼ି ଧରିଥାନ୍ତି। କାରଣ ଯୋଉ ବିଷୟରେ ଆମମାନଙ୍କର ସମ୍ପତ୍ତି, ଯୋଉ ବିଷୟରେ ଆମମାନଙ୍କ ଲାଭ ଅଛି, ଯୋଉ ବିଷୟରେ ଆମମାନଙ୍କର ଯୋଉ ବିଷୟରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ସମସ୍ତ ବିଷୟ ପ୍ରତି ଆମେ ଧ୍ୟାନ ଦେଇଥାଉ, ଦିନରାତି ସେଥିପାଇଁ ଆମେ କର୍ମ କରିଥାଉ। ଆମମାନଙ୍କ ପିଲାମାନଙ୍କୁ ସକାଳେ ସନ୍ଦେଶ ପଠାଇବା ପାଇଁ ଆମକୁ ଅସୁବିଧା ହୁଏ, କିନ୍ତୁ ଯଦି ସେମାନଙ୍କ ଛଅଟା ବେଳେ ଆଉ ସେମାନଙ୍କର ଟ୍ୟୁସନ ଅଛି ଆଉ ସେ ଦଶ ବାର କିଲୋମିଟରରେ ମଧ୍ୟ ଆମ ପିଲାମାନଙ୍କୁ ସେ ସ୍ଥାନକୁ ଛାଡ଼ିବା ପାଇଁ ଆମେ ପଛେଇ ନଥାଉ, କାରଣ ଆମ ପିଲା ଭଲ ପାଠ ପଢ଼ିଲେ ଭଲ ଚାକିରି କରିବ। ଯାହା କିଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହା କିଛି ଆମ ପାଇଁ ଲାଭଜନକ, ସେ ସମସ୍ତ ବିଷୟକୁ ଆମେ ଧରି ରଖିଥାଉ। କିନ୍ତୁ ପାଉଲ କହୁଛନ୍ତି, ମୋ ନିମନ୍ତେ ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଥିଲା, ମୋ ନିମନ୍ତେ ଯାହା କିଛି ଲାଭଜନକ ଥିଲା, ମୋ ନିମନ୍ତେ ଯାହା କିଛି ସମ୍ପତ୍ତିର ବିଷୟ ଥିଲା, ମୋ ଭବିଷ୍ୟତର ବିଷୟ ଥିଲା, ତାକୁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ପ୍ରାଇଜ୍ ଦ ଲର୍ଡ, ହାଲେଲୁୟା। ଏ ଟ୍ରୁ ଖ୍ରୀଷ୍ଟିଆନ, ଦିସ୍ ଇଜ୍ ଏ ଷ୍ଟେଟମେଣ୍ଟ ଅଫ୍ ଏ ଟ୍ରୁ ଖ୍ରୀଷ୍ଟିଆନ, ଯେ କଥା କହୁଛନ୍ତି ମୋ ନିମନ୍ତେ ଯାହା କିଛି ଲାଭଜନକ ଆଉ ଖ୍ରୀଷ୍ଟଙ୍କର ସେ କୃଷ ଦି ଏକ୍ସେଲେନ୍ସି ଅଫ୍ ଦି ନଲେଜ୍ ଅଫ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ଆଉ ସେ କଣ କରୁଛନ୍ତି। ଆଉ ପାଉଲ କହୁଛନ୍ତି ଯେ ଯାହା କିଛି ମୋ ନିମନ୍ତେ ଲାଭଜନକ ଥିଲା, ସେ ଆଉ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ସେ କହୁଛନ୍ତି ଅବର୍ଜନା ସ୍ୱରୂପ ମୁଁ ଗଣ୍ୟ କରିଅଛି, ଆଇ କାଉଣ୍ଟେଡ୍ ଆଜ୍ ରବିଶ। ଯାହା ଜଗତ ଦୃଷ୍ଟିରେ ବହୁତ ବହୁମୂଲ୍ୟ, ଯାହା ଜଗତ ଦୃଷ୍ଟିରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ, ସେ ବିଷୟକୁ ପାଉଲ କହୁଛନ୍ତି ଆଇ କାଉଣ୍ଟେଡ୍ ଆଜ୍ ଡନ୍, ଆଇ କନ୍ସିଡର ଇଟ୍ସ ରବିଶ, ଆଇ କନ୍ସିଡର ଇଟ୍ ଇଜ୍ ଡିର୍ଟି। ଖ୍ରୀଷ୍ଟଙ୍କର ସେ ଜ୍ଞାନର ଉତ୍କୃଷ୍ଟତା ପାଉଲ ବୁଝିଥିଲେ। ପାଉଲ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଯେତେବେଳେ ସୁସମାଚାର ପ୍ରଚାର ନିମନ୍ତେ ପ୍ରଭୁ ତାଙ୍କୁ ତାଙ୍କର ମନୋନୀତ ଅସ୍ତ୍ର କଲେ, ନା ପରିତ୍ରାଣ ପାଇଲା ପରେ
ଆମର ସବୁ ଡୁବନ ହେଇଗଲା ପରେ ଡୁବନ ଯୋଉଦିନ ହୁଏ ସେଦିନ ବଡ଼ ଭୋଜି ବି ହୁଏ। ଆମର ଇଣ୍ଡିଆନ ଚର୍ଚ୍ଚରେ ଗୋଟେ ଟ୍ରାଡିସନ ହେଇଛି ଯେ ଆମେ ସବୁ ବଡ଼ ବଡ଼ ଭୋଜି କରୁ, ପାଷ୍ଟର ମାନଙ୍କୁ ବି ଡାକନ୍ତି, ସେକ୍ରେଟେରୀଙ୍କୁ ବି ଡାକନ୍ତି, ଡାକନ୍ତୁ କିଛି ଅସୁବିଧା ନାହିଁ, ଭୋଜି ଖାଇବା ପାଇଁ କିଏ ନଯିବ। କିନ୍ତୁ ଆପଣ ଡୁବନ ହେଲା ପରେ କାହାକୁ ଯୀଶୁଙ୍କ କଥା କହିଛନ୍ତି? ପୁରୁଣା ଖ୍ରୀଷ୍ଟିଆନ ଆମେ ପ୍ରତ୍ୟେକ ବର୍ଷ ପାସନ ୱିକ୍ ପାଳନ କରୁ, ବକ୍ତାଙ୍କୁ ଡାକୁ, ଗୀର୍ଜାଘର ସଜାଯିବ, ବାହାରେ ସଜାଯିବ, ଭିତରେ ସଜାଯିବ, ବାହାରେ ସଜାଯିବ। ମୁଁ ସେକ୍ରେଟେରୀଙ୍କୁ କହୁଥିଲି କଣ ଏତେ ବଡ ପର୍ବ ପାଳନ କରୁଛୁ ଆଉ ବାହାରେ ଡେକୋରେସନ କରିବାନି, ଦେଖିବା। ସେ କହିଛନ୍ତି ଦେଖିବା। କିନ୍ତୁ ଆପଣ କେବେ କୃଷର କଥା କହିଛନ୍ତି? ପାଉଲ ଚାହିଁଥିଲେ ଆଉ ସେ ଖ୍ରୀଷ୍ଟଙ୍କ ନିମନ୍ତେ ଯାହା କରିଛନ୍ତି ସେଥିରେ ସେ ଦର୍ପ କରିପାରିଥାନ୍ତେ। ଦିନେ ପାଉଲଙ୍କର ବିରୋଧୀମାନେ ଆଉ ପାଉଲଙ୍କର ସେଇ ଯୋ ପ୍ରେରିତ ପଦ ନେଇକରି ତାଙ୍କ ସହିତ ବାଦାନୁବାଦ କଲେ। ଦେ କ୍ୱାରଲ ୱିଥ୍ ପଲ ଆବାଉଟ୍ ହିଜ୍ ଆପୋଷ୍ଟଲସିପ୍। ଆଉ ପାଉଲ ଦ୍ୱିତୀୟ କରନ୍ତିଓ ତାର 11:22-27 ଯଦି ପଢିବେ ସେଠି ସେ କହୁଛନ୍ତି ସେମାନେ କି ଏବ୍ରିୟ, ମୁଁ ମଧ୍ୟ ଏବ୍ରିୟ। ପାଉଲ କଲର ଟିକେ କହୁଛନ୍ତି ସେମାନେ କି ଏବ୍ରିୟ, ମୁଁ ମଧ୍ୟ ଏବ୍ରିୟ। ସେମାନେ କି ଇସ୍ରାଏଲୀୟ, ମୁଁ ମଧ୍ୟ ଇସ୍ରାଏଲୀୟ। ସେମାନେ କି ଅବ୍ରାହ୍ମଙ୍କର ସନ୍ତାନ, ମୁଁ ମଧ୍ୟ ଅବ୍ରାହ୍ମଙ୍କର ସନ୍ତାନ। ସେମାନେ କି ଖ୍ରୀଷ୍ଟଙ୍କର ସେବକ, ମୁଁ ମଧ୍ୟ ଖ୍ରୀଷ୍ଟଙ୍କର ସେବକ। ଆଉ ସେ କହୁଛନ୍ତି ମୁଁ ପାଗଳ ପରି କହୁଛି, ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ। ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗ କରିବାରେ, ଅପରିମିତ ପ୍ରହାର ସହ କରିବାରେ, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେବାରେ, ମୁଁ ଜିହୁଦୀମାନଙ୍କ ଠାରୁ 39 ପ୍ରହାର ପାଇଅଛି, 3 ବେତ୍ରାଘାତ, 6 ପ୍ରସ୍ତରାଘାତ, 3 ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦେବରାତ୍ରୀ କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତିଠାରୁ ବିପଦରେ, ବିଜାତିମାନଙ୍କଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲ୍ଲଙ୍ଘତାରେ। ନା ପାଉଲ ଯେତେବେଳେ ତାଙ୍କର ତାଲିକା ବନାନ୍ତି ଏପରି ବ୍ୟକ୍ତିଙ୍କୁ ଦେଖିଲେ ମୁଁ ଦୂରରୁ ସାଲ୍ୟୁଟ୍ କରେ। ଆମ ମଧ୍ୟରେ କେଇ ପ୍ରକାର ଖ୍ରୀଷ୍ଟଙ୍କ ନିମନ୍ତେ କଷ୍ଟ ସହ୍ୟ କରିନାହୁଁ, ଆମେ ବହୁତ କମ୍ଫର୍ଟ ଲଭିଂ ଖ୍ରୀଷ୍ଟିଆନ, ଆମେ କମ୍ଫର୍ଟକୁ ବହୁତ ଭଲ ପାଉ। ପ୍ରଭୁଙ୍କ ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ବହୁତ ପ୍ରକାର କମ୍ଫର୍ଟ ଦେଇଛନ୍ତି। କିନ୍ତୁ ଏ ପ୍ରକାର ଜଣେ ଖ୍ରୀଷ୍ଟିଆନ ଯିଏକି ନିଜର ଅନୁଭୂତି ଖ୍ରୀଷ୍ଟଙ୍କ ସହିତ ଚାଲିବାରେ, ଖ୍ରୀଷ୍ଟଙ୍କ ନିମନ୍ତେ ସେବା କାର୍ଯ୍ୟ କରିବାରେ, ଯାହାଙ୍କୁ ନେଇ ସେ ଦର୍ପ କରିପାରିଥାନ୍ତେ। ଆମର ଜଣେ କିଏ ଯଦି ତାଙ୍କର ପ୍ରାର୍ଥନାରେ କାହାର ଜ୍ୱର ଛାଡ଼ିଗଲା, କାହାର ଝାଡ଼ା ଭଲ ହେଇଗଲା, କାହାର ମୁଣ୍ଡବତା ଭଲ ହେଇଗଲା, ଆଉ ସେ ମାଇକ୍ରୋଫୋନ ଖୋଜନ୍ତି ସାକ୍ଷ୍ୟ ଦେବା ପାଇଁ, ଲୋକମାନେ ତାଙ୍କର ସାକ୍ଷ୍ୟ ଶୁଣନ୍ତୁ। କିନ୍ତୁ ଏଠି ଏ ପ୍ରକାର ଜଣେ ବ୍ୟକ୍ତି ଯାହାଙ୍କର ରୁମାଲରେ ଲୋକମାନେ ସୁସ୍ଥତା ପାଉଥିଲେ, ସେ ତାଙ୍କର ମିନିଷ୍ଟ୍ରିକୁ ନେଇକରି ଗର୍ବ କରିପାରିଥାନ୍ତେ। ପାଉଲ ଚାହିଁଥିଲେ ଆଉ ସେ ତାଙ୍କର ଆତ୍ମିକ ଦର୍ଶନ, ତାଙ୍କର ପ୍ରକାଶନକୁ ନେଇ ଦର୍ପ କରିପାରିଥାନ୍ତେ। ସେଥିପାଇଁ ଦ୍ୱିତୀୟ କରନ୍ତିଓ ତାର 12:2 କଥା ଲେଖା ଅଛି, ମୁଁ ଖ୍ରୀଷ୍ଟ ସହିତ ଜଣେ ବ୍ୟକ୍ତିକୁ ଜାଣେ, ଜଣେ ଲୋକକୁ ଜାଣେ, ଯିଏ 14 ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଈଶ୍ୱରର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଯିଏ ଯାଇଥିଲେ ସେ ନିଜ ବିଷୟରେ କହୁଛନ୍ତି, ପାଉଲ ଯେତେବେଳେ କଥା କହୁଛନ୍ତି ସେ ନିଜ ବିଷୟରେ କହୁଛନ୍ତି ତୃତୀୟ ସ୍ୱର୍ଗ। ଆମ ମଧ୍ୟରୁ କି ଆମେ ତୃତୀୟ ସ୍ୱର୍ଗ ଯାଇନୁ? ଆମ ମଧ୍ୟରୁ ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗ କଥା ଛାଡ଼ନ୍ତୁ, ଆମେ ଯାଇନୁ। କିନ୍ତୁ ଆଉ କିଛି ଭଲ ସ୍ଥାନକୁ ଯଦି ଗଲୁ, ଯଦି ବିଦେଶର କୌଣସି ଗୋଟେ ଭଲ ସ୍ଥାନକୁ ଗଲୁ, ସେ ସ୍ଥାନ ବିଷୟରେ ଆସି କହିବା ପାଇଁ, ଏପରିକି ଆମର କେତେକ ଭାଇମାନେ ଜେରୁସାଲାମ ଗଲା ପରେ ଆମମାନଙ୍କର ଆହ୍ୱାନରେ ପ୍ରଭାତୀ ତାରରେ ଜେରୁସାଲାମ ବିଷୟରେ ଡିସ୍କ୍ରିପ୍ସନ ଦେଇଛନ୍ତି।
ନା ଲୋକ ଜାଣନ୍ତୁ ସେ ଜେରୁସାଲାମ ଯାଇଥିଲେ, ମୋର ବି ଜେରୁସାଲାମ ଯିବାକୁ ଇଚ୍ଛା ଅଛି। କିନ୍ତୁ ପାଉଲ ନିଜର ଆତ୍ମିକ ଦର୍ଶନ ବିଷୟରେ, ପ୍ରକାଶନ ବିଷୟରେ ସେ ଦର୍ପ କରିପାରିଥାନ୍ତେ, ଆଉ ଯଦି ସେ ଦର୍ପ କରିଥାନ୍ତେ ଯଥାର୍ଥ ହେଇଥାନ୍ତା। କିନ୍ତୁ ପାଉଲ ଏସବୁରେ ଦର୍ପ କରୁନାହାନ୍ତି, ଆଉ ସେ କହୁଛନ୍ତି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର କୃଶ ବ୍ୟତୀତ କାହିଁରେ ଦର୍ପ କରିବା, ମୋ ଠାରୁ ଦୂରେ ଥାଉ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର କୃଶ ବ୍ୟତୀତ ଦର୍ପ କରିବା, ମୋ ଠାରୁ ଦୂରେ ଥାଉ। ପାଉଲଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଶ କ'ଣ ଥିଲା? ହ୍ୱାଟ ଇଟ୍ ମିନ୍ସ ଟୁ ପାଉ ଦ କ୍ରସ୍ ଅଫ୍ କ୍ରାଇଷ୍ଟ, ହ୍ୱାଟ ଇଟ୍ ମିନ୍ସ ଟୁ ପାଉ, ପାଉଲଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର କୃଶର ଅର୍ଥ କ'ଣ? ଆଜି ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଆମର ଚର୍ଚ୍ଚରେ ବି, ଆମ ଚର୍ଚ୍ଚ ବିଲ୍ଡିଂରେ ମଧ୍ୟ ଗୋଟେ କ୍ରସ୍ ଅଛି, ଲାଲ କୃଶ ଅଛି। ଆମେ ମଧ୍ୟ ଘର ମାନଙ୍କରେ କୃଶ ରଖିଛୁ। ମୁଁ ତ ଏବେ ସରପ୍ରାଇଜ ହେଲି ଯେ କଟକରେ ଫେରିଲା ପରେ ଆମ ଘରେ ଗୋଟେ କୃଶ ଅଛି, ପ୍ରଫୁଲ୍ଲ ଭାଇ ବୋଧେ ଆମ ଘରେ ଦେଇଛନ୍ତି। କାହାର କୃଶ? ନାଲିଆ କୃଶ ଗୋଟେ ଆମ ଘରେ ଅଛି। ବିଷପ ମାନଙ୍କ ନିମନ୍ତେ ସେଟା ଗଳାର ମାଳି, ଆମ ବିଷପ ମାନେ, ଖ୍ରୀଷ୍ଟିଆନ ବିଷପ ମାନେ ତାକୁ ପିନ୍ଧନ୍ତି। ପ୍ରଭୁ କହିଲେ ତୁମର କୃଶ ବହନ କର, କିନ୍ତୁ ଆମ ବିଷପ ମାନେ କୃଶକୁ ପିନ୍ଧନ୍ତି। ରୋମିଓ ମାନଙ୍କ ନିମନ୍ତେ ଦେଶଦ୍ରୋହୀ, ରାଜଦ୍ରୋହୀ, କୁଖ୍ୟାତ ଅପରାଧୀର ସୁଳି କାଠ, ଯେଉଁଠି ରାଜଦ୍ରୋହୀ ଦେଶଦ୍ରୋହୀ ମାନଙ୍କୁ କୃଶବିଦ୍ଧ କରାଯାଉଥିଲା। ଗ୍ରୀକ ମାନଙ୍କ ନିମନ୍ତେ କୃଶ ଇଜ୍ ଫୁଲିଶନେସ୍। ପାଉଲ କୃଶ କହିଲେ କ'ଣ ବୁଝନ୍ତି? ହ୍ୱାଟ ୟୁ ଅଣ୍ଡରଷ୍ଟାଣ୍ଡ ଆବାଉଟ୍ କ୍ରସ୍? ତିନୋଟି ବିଷୟ କୃଶ କହିଲେ ପାଉଲ କଥା ବୁଝନ୍ତି। କୃଶର ସତ୍ୟତା, ଦି ଫ୍ୟାକ୍ଟ ଅଫ୍ କ୍ରସ୍, କୃଶର ସତ୍ୟତା। ଦ୍ୱିତୀୟରେ ପାଉଲ କୃଶ କହିଲେ କ'ଣ ବୁଝନ୍ତି? ନା କୃଶର ତତ୍ତ୍ୱ, ଦି ଡକ୍ଟ୍ରିନ୍ ଅଫ୍ ଦ କ୍ରସ୍। ଏବଂ ତୃତୀୟରେ କୃଶର ଶିକ୍ଷା। ପାଉଲ ଯେତେବେଳେ ଏ କୃଶର ସତ୍ୟତା ବିଷୟରେ ଏକଥା ବୁଝନ୍ତି ଯେ ଆମର ପ୍ରଭୁ ଶ୍ରୀଖ୍ରୀଷ୍ଟ କୃଶରେ ମଲେ, ସେ ପାପୀ ମନୁଷ୍ୟ ନିମନ୍ତେ ସତ୍ୟତା ହେଲା, ଏହା ପାପୀ ମନୁଷ୍ୟ ନିମନ୍ତେ, ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସର୍ବଜଗତର ପାପ ନିମନ୍ତେ ସେ କୃଶରେ ମଲେ, ଏହା ହେଉଛି ସତ୍ୟତା। ସେ କୃଶରେ ଅଚେତ ହେଲେ ନାହିଁ। କେହି କେହି କୁହନ୍ତି, କୌଣସି କୌଣସି ଧର୍ମର ଲୋକକୁ ଏକଥା କୁହନ୍ତି ଯେ ପ୍ରଭୁ ଯୀଶୁ କୃଶରେ ଅଚେତ ହେଇ ପଡ଼ିଲେ, ଆଉ ତାଙ୍କୁ ଈଶ୍ୱର ଉପରୁ ଉଠେଇ ନେଇଗଲେ। ସେ ପ୍ରକାର ହେଇନାହିଁ। ପ୍ରଭୁ ଯୀଶୁ କୃଶରେ ମଲେ, ଆକ୍ଷରିକ ଭାବରେ ମଲେ, ଆତ୍ମିକ ଭାବରେ ନୁହେଁ, ଆକ୍ଷରିକ ଭାବରେ ସେ ମଲେ। ପାପୀ ମନୁଷ୍ୟର ସମସ୍ତ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ପ୍ରଭୁ ଯୀଶୁ ଆକ୍ଷରିକ ଭାବରେ କୃଶରେ ମୃତ୍ୟୁବରଣ କଲେ। କୃଶର ତତ୍ତ୍ୱ କ'ଣ? ହ୍ୱାଟ ଇଜ୍ ଦି ଡକ୍ଟ୍ରିନ୍ ଅଫ୍ ଦ କ୍ରସ୍? ପ୍ରଥମ କରନ୍ତିଓ ତାର ଏକ ଅଧ୍ୟାୟ ଅଠର ପଦରେ ଏକଥା ଲେଖା ଅଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କୃଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ଈଶ୍ୱରଙ୍କର ଶକ୍ତି ଅଟେ। ଟୁ ଦେମ୍ ଦାଟ୍ ପେରିଶ୍ ଫୁଲିସନେସ୍, ବଟ୍ ଅନ୍ ଟୁ ହୁ ଆର୍ ସେଭ୍ ଇଟ୍ ଇଜ୍ ଦି ପାୱାର୍ ଅଫ୍ ଗଡ୍। ଈଶ୍ୱରଙ୍କର ଶକ୍ତି, ସେ କୁହନ୍ତି ଇଟ୍ ଇଜ୍ ଅ ପାୱାର୍ ଅଫ୍ ଗଡ୍ ଆଣ୍ଡ ଦି ୱିଜଡମ୍ ଅଫ୍ ଗଡ୍। ଈଶ୍ୱରଙ୍କର ଶକ୍ତି ପରିତ୍ରାଣ ନିମନ୍ତେ, ଈଶ୍ୱରଙ୍କର ଶକ୍ତି ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଜ୍ଞାନ ଅଟେ। ପାଉଲଙ୍କ ନିମନ୍ତେ କୃଶ ଈଶ୍ୱରଙ୍କର ଜ୍ଞାନ ଅଟେ। କୃଶର ତତ୍ତ୍ୱ ପ୍ରାୟଶ୍ଚିତର ତତ୍ତ୍ୱ ଅଟେ। ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ସେ ଆମମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ। ରୋମିଓ ତାର ଛଅ ପର୍ବ ଆଠ ପଦରେ ନଅ ପଦ ଯଦି ଆପଣ ଦେଖିବେ ସେଠି କଥା ଲେଖା ଅଛି, କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ
আহুরি সুনিশ্চিত যে আমে মানে এবে তাঙ্ক রক্ত দ্বারা ধার্মিক গণিত হবরু তাঙ্ক দ্বারা ঈশ্বরঙ্ক ক্রোধরু রক্ষা পাইবা। কৃষ্ণর তত্ত্ব আমার পাপ নিমন্তে বলিদান হয়ে সারিছে, ঈশ্বরঙ্কর মেষ শাবক প্রভু খ্রিস্ট আমার নিমন্তে সে বলিদান হয়ে সারিছন্তি, পাপ নিমন্তে সম্পূর্ণ বলিদান হয়ে সারিছে। খ্রিস্ট আমাদের উদ্ধার কলে, ক্রাইস্ট হাজ রিডিমড আস ফ্রম দি কার্স অফ দি ল, বিং মেড এ কার্স ফর আস, ফর ইট ইজ রিটেন কার্স ইজ এভরি ওয়ান দ্যাট হ্যাঙ্গেড অন এ ট্রি। এই ক্রুশর তত্ত্ব নিমন্তে পাউল কেবে হেলে লজ্জিত নথেলে, এই ক্রুশর তত্ত্ব নিমন্তে পাউল কেবে হেলে লজ্জিত নথেলে। ক্রুশর শিক্ষা হচ্ছে ক্রুশরে ঈশ্বরঙ্ক পুত্র প্রভু শ্রীখ্রিস্ট মৃত্যুভোগ কলে, এহা খ্রিস্ট বিশ্বাসীর নির্ণায়ক বিষয় অটে। এসানো অনেকঙ্ক পাইঁ ডিফিকাল্টি আছে তাহলা যে জিউদি মানক নিমন্তে একটা ঝুঁটিবার প্রস্তর অটে, কৃষ জিউদি মানক নিমন্তে ঝুঁটিবার বিষয় অটে, ইট ইজ এয়া মধ্য বিঘ্নজনক প্রস্তর অটে, কৃষ সমানক নিমন্তে বিঘ্ন অটে, কারণ সেমানে কেবেলে এক কৃষার্পিত মসিহঙ্কু অপেক্ষা করুনথিলে, যে মসিহ কৃষরে মৃত্যুবরণ করিবে, নির্মম ভাবে তাঙ্কু হত্যা করা যিব, তাঙ্কু কণ্টার মুকুট পিন্ধাই দিয়া যিব, তাঙ্কু বর্ষার আঘাত দিয়া যিব, করুণা প্রহার করা যিব, সে কৃষরে আও সে লম্বমান হয়ে ঝুলিবে, এই এই মসিহঙ্কু জিহুদী মানে অপেক্ষা করুনথিলে। জিহুদী মানে এই প্রকার মসিহঙ্কু অপেক্ষা করুথিলে যে রোমীয় মানঙ্কু আও শাসনরু তড়ি দেবে, রোমিও মানক বিরুদ্ধে যুদ্ধ করিবে, সেমানক পাই আশীর্বাদ আনিবে, সেমানক নিমন্তে সমৃদ্ধি আনিবে, সেমানক নিমন্তে সমস্ত প্রকার আশীর্বাদ আনিবে, এই প্রকার এক জাগতিক পলিটিক্যাল মসিহঙ্কু সেমানে অপেক্ষা করুথিলে, যে সবুবেলে সেমানক আর সমস্ত বিষয় যোগাইবে, এই প্রকার মসিহঙ্কু সেমানে অপেক্ষা করুথিলে। প্রিয় ভাই বোন মানে আমি মধ্যে বেড়ে বেড়ে সে জিউদি লোকমানক পরি এপরি মসিহঙ্কু অপেক্ষা করুছু, আমি এই প্রকার যীশুঙ্কু খোঁজুছু যে যীশু সবুবেলে আমানক আশীর্বাদ করন্তু, যে যীশু সবুবেলে আমানক আমি টঙ্কা মাগিলে টঙ্কা দিয়ে দিউথিবে, আমি লুগা মাগিলে লুগা দিয়ে দিউথিবে, খাইবা মাগিলে খাইবা দিয়ে দিউথিবে, আমি যাহা প্রার্থনা করলে তা সে শুণুথিবে, যদি কোনসি প্রার্থনা সে শুণিলে নাই সেই যীশুঙ্কু আমাকে দরকার নাই। জিউদি মানক পরে আমি মধ্যে সে প্রকার যীশুঙ্কু খোঁজুছু, সে প্রকার মসিহঙ্কু আমাদের খোঁজুছু, সেমানে ক্রুশরে হত মসিহঙ্কু গ্রহণ করি পারলে নাই। জিউদি মানকর অনেক পর্বপর্বাণী থিলা, অনেক প্রকার নিস্তার পর্ব থিলা, কুটিরবাস পর্ব থিলা, বিভিন্ন প্রকার পর্ব থিলা, সেমানকর অনেক রীতিনীতি থিলা, সেমানে কিপরে এক রক্ত নিমজিত উদ্ধারকর্তাঙ্কু স্বীকার করিবে, রক্ত নিমজিত উদ্ধারকর্তা যে রক্তরে জর্জরিত কৃষ্ণরে ঝুলুছন্তি তাঙ্কু কিপরে স্বীকার করিবে। গ্রীক মানক নিমন্তে এয়া অপমানজনক কথা থিলা, এক নিঃসহায় কৃষ্ণরে ঝুলুথিবা মসিহঙ্কু জিউদীমানে কিপরে গ্রহণ করিবে, কৃষর কথা সেমানক নিমন্তে মূর্খতা অটে। এবং যে কৃষর সম্বাদক প্রচার কলে সেমানক মধ্যে গ্রীক মানে মূর্খ কইলে, আজ যদি আমি খ্রিস্টঙ্কর কৃষর কথা প্রচার করিবা লোক মানে জগত যদি আমাকে মূর্খ কহিবে আমি সেতিরে বিচলিত হবা নাই, আমি যদি খ্রিস্টঙ্কর কৃষ বিষয়ে প্রচার করুছু কৃষ আজ লোকমানক আকর্ষণ করুনাহিঁ, কেবল প্রসপেরিটি গসপেল লোক মানুষ আকর্ষণ করুছি। এ স্থানের যদি সম্পাদক মহাশয় রবিবার দিন নোটিস পড়ি থাকে যে এটি জন বক্তা আসছেন সে প্রার্থনা করবে আপনার যদি ভুবনেশ্বর ঘর নেই আপনার ভুবনেশ্বর ঘর মিলিযিব, যদি আপনার চাকরির প্রমোশন হোনে আপনার চাকরি বা আপনার চাকরি প্রমোশন হয়ে যাব, যদি আপনার কোনো অসুস্থতা আছে
ভয়ঙ্কর অসুস্থতা অছি প্রার্থনা করা যাবে আপনার সুস্থতা পাইবে আপনার পুয় যদি বাহি পড়ুনি ঝিও যদি বাহি পড়ুনি আপনার আসন্ত প্রার্থনা করা যাবে তা হয়ে যাব ভুবনেশ্বর সমস্ত ইউনিয়ন চর্চ কো চালি আসবে কারণ আমি এপরি সম্বাদকু পছন্দ করু কৃষ্ণর সম্বাদকু আমি পছন্দ করু না গ্রিক মানে কুহতি যে ইউ আর নট ইন্টেলেক্ট ইয়র থটস আর নট ইন্টেলেক্ট তুমি সময়র তার দিয়ে চালি পড়ুন সময়র রিদমরে তুমি চালি পড়ুন ওয়াই নট আডভান্স উইথ দি ডিসকভরি অফ মডর্ন থটস রোমিও মানে মধ্য সে মৃত জিহুদীঙ্কু মসীহ ভাবরে নেই গর্ব করে পারিবে না কিন্তু পাউল এ জগত জয়ী লোক মানকর চিন্তারে দর্শনরে ফিলোসফিরে সমানকর ভাবনারে সে বিচলিত নুহন্তি সে পশ্চাৎপদ হউনান্তি আও সে রোমিও মানকু চিঠি লিখিবা সময়রে কহুছন্তি রোমবাসী যে তুমে মানে তোমাক নিকটরে সুসমাচার প্রচার করিবা পাই মু প্রস্তুত অটে আই এম রেডি টু প্রিচ দ্য গসপেল অফ জিজাস ক্রাইস্ট মু প্রস্তুত অটে আই এম রেডি এবং সে কহুছন্তি আই এম নট এশেম অফ দ্য গসপেল মু খ্রিস্টঙ্কর সুসমাচার নিমন্তে লজ্জিত নুহে সে কহুছন্তি গ্রিক কি বর্বর শিক্ষিত কি অশিক্ষিত সমস্তঙ্ক নিকটরে মু ঋণী অটে যে লোক খ্রিস্ট খ্রিস্টঙ্কর কৃষরে বিশ্বাস করে খ্রিস্টঙ্কর কৃষরে যাহার আস্থা সে রক্ষি প্রত্যেক খ্রিস্ট বিশ্বাসী যে কৃষর সম্বাদকে শুনি না সেমান নিকটরে ঋণী অটে ইউনিয়ন চর্চ ভুবনেশ্বর লোক মানক নিমন্তে ঋণী অটন্তি ইউনিয়ন চর্চ ওড়িশার লোক মানক নিমন্তে ঋণী অটে যে পর্যন্ত কৃষর সম্বাদকে শুনি না সেমান নিকটরে কৃষর সম্বাদকে পৌঁছেবা সে ঋণী অটন্তি পাউল একথা অনুভব কলে সে কৃষর দর্প করতে পাউলঙ্ নিমন্তে কৃষ দর্শন লা ইট ওয়াজ এ ফিলোসফি টু হিম পাউলঙ্ নিমন্তে কৃষ ওয়াজ এ ট্রেডিশন টু হিম পাউলঙ্ নিমন্তে ক্রস ওয়াজ দি গসপেল টু হিম পাউলঙ্ নিমন্তে ক্রস ওয়াজ এ গ্লোরি টু হিম কী পাউল কৃষর দর্প করতে পাউল এই দর্প করতে কারণ আজ এ মেটাফিজিক্যাল থিঙ্কর ভাবরে যে কি লজিক্যাল থিঙ্কর ভাবরে সে সমস্ত বিষয়কু সর্বেক্ষণ কলে তাঙ্কর দৃঢ় সিদ্ধান্তরে সে পৌঁছিলে আও সে এ কথা কহিলে মু কৃষ ব্যতীত আউ কোথায় দর্প করিবে না কারণ কৃষর সম্বাদর পাউল এ কথাকু গুপ্ত রক্ষাকু চাইলে না অনেক আজি কৃষকু পরিত্যাগ করতে কৃষর দর্প করতে না কৃষর সম্বাদকু লুচাইক রাখতে কিন্তু পাউল কী কৃষর দর্প করতে না কৃষরে সে ঈশ্বরঙ্কর ন্যায়কু দেখিলে হি স দি ডিভাইন জষ্টিস ইজ ডিসপ্লেড ইন দ্য ক্রস কৃষরে ঈশ্বরঙ্কর সে ন্যায়কু দেখিলে কিপরি ঈশ্বর জনে পাপী মনুষ্যকু ধার্মিক গণিত করিপারিবে আও সে কৃষরে ঈশ্বরঙ্কর সে ন্যায়কু দেখিলে কে কে কুহতি প্রভু যীশু জন বিজাতীয় ভাই কথা কহিলে প্রভু যীশু আপনা কর্মফল ভোগ কলে প্রভু যীশু নিজের কর্মফল ভোগ করে না সে আমমানকর কর্মফল ভোগ কলে কৃষ পরে সে আমমানকর কর্মফল ভোগ কলে যেপরি আমি আমর কর্মফল ভোগ করিবা নাহি প্রেজ দ্য লর্ড হালেলুয়া সে মোর কর্মফল ভোগ করিথিবারো মু মোর কর্মফল ভোগ করিবার আউ আবশ্যকতা নাই খ্রিস্টিয়ান মানক নিমন্তে খ্রিস্ট বিশ্বাস নিমন্তে আউ মৃত্যু নাহি কারণ খ্রিস্ট যীশু মোর কর্মফল ভোগ করে সারিছন্তি পাউল কৃষরে কেবল ঈশ্বরঙ্কর ন্যায় দেখিলে তাহা নুহে মাত্র কৃষরে ঈশ্বরঙ্কর প্রেমকু দেখিলে দি ডিভাইন লভ ইজ ডিসপ্লেড ইন দ্য ক্রস আজি যদি আপনার ঈশ্বরঙ্কর প্রেমকু দেখিবা পাই চাহুছন্তি কৃষ আড়কু দৃষ্টিপাত করন্তু লুক এট দ্য ক্রস
ଯଦି ଆପଣ କୃଷକୁ ଅନେଇବେ ଆପଣ ଦେଖିପାରିବେ ହଁ ଯେ ଈଶ୍ୱରଙ୍କର ପ୍ରେମ କିପରି କୃଷରେ ପ୍ରଦର୍ଶିତ ହୋଇଅଛି। କିଏ କିଏ କୁହନ୍ତି, ଯୁବା ଯୁବତୀ ମାନେ କୁହନ୍ତି, ମୋତେ କିଏ ଭଲ ପାଉନାହାନ୍ତି, ମୋତେ ଘରେ କିଏ ଭଲ ପାଉନାହାନ୍ତି, ମୋ ବାପା ମା ଭଲ ପାଉନାହାନ୍ତି, ମୋ ସାଙ୍ଗସାଥି ଭଲ ପାଉନାହାନ୍ତି। ଯଦି ଆପଣଙ୍କ ମନରେ ଭାବନା ଅଛି, ପ୍ରିୟ ଯୁବା ଭାଇ ଭଉଣୀ, ଆପଣ କୃଷ ଆଡ଼କୁ ଦୃଷ୍ଟିପାତ କରନ୍ତୁ, ଦେଖିବେ ଆପଣଙ୍କ ନିମନ୍ତେ ଜଣେ ବ୍ୟକ୍ତି କୃଷରେ ଝୁଲୁଛନ୍ତି, ଈଶ୍ୱରଙ୍କର ପ୍ରେମକୁ ଦେଖିପାରିବେ। ଏବଂ ପାଉଲ କୃଷରେ ଆଉ ଗୋଟେ ବଡ଼ ବିଷୟ ଦେଖିଲେ, ତାହେଲା ଯେ ତାଙ୍କର ଯୋଉ ଦୋଷ ଅଛି ତାକୁ ଘୁଞ୍ଚାଇ ଦିଆଯାଇଛି। ଗିଲ୍ଟି ଫିଲିଂ ତା ଘୁଞ୍ଚା ଯାଇଛି, କାରଣ ସେ ବିଶ୍ୱାସ କରୁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟରେ ପାପ ଅପରାଧକୁ ସମାପ୍ତ କରି ଅନନ୍ତକାଳୀନ ଧାର୍ମିକତାକୁ ଆଣିଅଛନ୍ତି। ବାଇ ଡାଇଂ ଅନ୍ ଦ କ୍ରସ୍ ଜିସସ୍ କ୍ରାଇଷ୍ଟ ବ୍ରଟ୍ ଏ ଇଟର୍ନାଲ ସାଲ୍ଭେସନ୍, ଇଟର୍ନାଲ ରାଇଚସନେସ୍। ଆଜି ଯିଏକି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ ଆଉ ସେ ଧାର୍ମିକ ଗଣିତ ହେବ, ହି ୱିଲ୍ ବି କାଉଣ୍ଟେଡ୍ ଆଜ୍ ରାଇଚସ୍। ପରମେଶ୍ୱର ଗୋଟିଏ ଅପରାଧ ନିମନ୍ତେ ଦୁଇଥର ଦଣ୍ଡ ଦେଇପାରିବେନି। ପୃଥିବୀରେ କୌଣସି ବ୍ୟବସ୍ଥା ନାହିଁ, କୌଣସି ନିୟମ ନାହିଁ, ଗୋଟିଏ ଅପରାଧ ନିମନ୍ତେ ଜଣେ ଲୋକ ଦୁଇଥର ଦଣ୍ଡ ପାଇବ, ସେ ପ୍ରକାର କୌଣସି ବ୍ୟବସ୍ଥା ନାହିଁ। ପ୍ରଭୁ ଯୀଶୁ ମୋର ପାପ ନିମନ୍ତେ କୃଷରେ ମୃତ୍ୟୁବରଣ କରିଛନ୍ତି, ମୋର ଅପରାଧ ନିମନ୍ତେ କୃଷରେ ମୃତ୍ୟୁବରଣ କରିଛନ୍ତି, ଏବେ ମୋ ନିମନ୍ତେ ଆଉ ମୃତ୍ୟୁ ନାହିଁ, ମୋତେ ଆଉ ଦଣ୍ଡ ମିଳିବ ନାହିଁ। କିନ୍ତୁ ମୁଁ ଯଦି ତାହା ଗ୍ରହଣ କରିବି ନାହିଁ, ଆଜି ଲୋକମାନେ ଏଇଥିପାଇଁ ସ୍ୱର୍ଗ ନର୍କ ଯିବେ, ଯେହେତୁ ସେମାନେ ପାପ କରୁଛନ୍ତି, ଯେହେତୁ ସେମାନେ ଅନ୍ୟାୟ ଆଚରଣ କରୁଛନ୍ତି, ସେଥିପାଇଁ ସେମାନେ ନର୍କ ଯିବେ ତାହା ନାହିଁ। କିନ୍ତୁ ଯେହେତୁ ସେମାନେ ଖ୍ରୀଷ୍ଟଙ୍କୁ, ଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ୍ତକୁ ବିଶ୍ୱାସ କରିପାରୁନାହାନ୍ତି, ପାଉଲ କୃଷର ଦର୍ପ କରନ୍ତି, କାରଣ ପାଉଲଙ୍କ ନିମନ୍ତେ କୃଷ ତାହା ବିଶ୍ରାମର ଉତ୍ସ ଅଟେ, ଇଜ୍ ଅ ସୋର୍ସ ଅଫ୍ ରେଷ୍ଟ। ସେ ଅସ୍ଥିର ଥିଲେ, ତାଙ୍କ ଧର୍ମକର୍ମ ପାଳନ କରୁଥିଲେ ମଧ୍ୟ ସେ ଅସ୍ଥିର ଥିଲେ, ବିଚଳିତ ଥିଲେ। କିନ୍ତୁ ଏବେ ଯେତେବେଳେ କୃଷ ନିକଟକୁ ଆସିଲେ, ଯେତେବେଳେ କୃଷ ସହିତ ତାଙ୍କର ସାକ୍ଷାତ ହେଲା, ଦମେଶକ ରାସ୍ତାରେ ଯେତେବେଳେ ଆଉ ସେ କୃଷର ଆଲୋକରେ ଆଲୋକିତ ହେଲେ, ଯୋଉ ଘୋଡ଼ାରେ ଯାତ୍ରା କରୁଥିଲେ ସେ ଘୋଡ଼ାରୁ ତଳେ ପଡ଼ିଗଲେ, ଆଉ ପଚାରିଲେ ପ୍ରଭୁ ଆପଣ କିଏ, ତମେ ଯାହାକୁ ତାଡ଼ନା କରୁଛ ସେଇ ଯୀଶୁ ଆମେ। ଆଉ ଏବେ ସେ ଗଭୀର ଶାନ୍ତି ଅନୁଭବ କଲେ, ତାଙ୍କ ଆଖିରୁ କାତି ଝଡ଼ି ପଡ଼ିଲା, ତାଙ୍କ ଆଖିରୁ କାତି ଖସିଗଲା, ସେ ଦର୍ଶନ ପାଇଲେ, ସେ ଗଭୀର ଶାନ୍ତି ଅନୁଭବ କଲେ। ଆଜି କୃଷ ପରିତ୍ରାଣର ରଥ ଅଟେ, କ୍ରସ୍ ଇଜ୍ ଦି ଚାରିଏଟ୍ ଅଫ୍ ସାଲ୍ଭେସନ୍। ଯୋଉ କୃଷ ଆଜି ଆମ ପାଇଁ ପରିତ୍ରାଣ ଆଣିଅଛି, ପାଉଲ ଏଥିପାଇଁ ଦର୍ପ କରନ୍ତି, ତାର କାରଣ ହେଲା ଯେ କୃଷ ତାଙ୍କର ଉଦ୍ଯୋଗର କାରଣ ଅଟେ, କ୍ରସ୍ ଇଜ୍ ହିଜ୍ ଏନ୍ଥୁସିଆଜମ୍। କୃଷ ତାଙ୍କ ନିମନ୍ତେ ଉଦ୍ଯୋଗ ଆଣିଅଛି, ପବିତ୍ର ଆତ୍ମା ତାଙ୍କ ହୃଦୟରେ କାର୍ଯ୍ୟ କରିବା ଦ୍ୱାରା କୃଷ ପାଉଲଙ୍କ ଜୀବନରେ ଉଦ୍ଯୋଗ ଆଣିଅଛି। କୃଷର ପ୍ରଚାର ଶୈତାନ ବିରୁଦ୍ଧରେ ଏକ ମହାନ ଅସ୍ତ୍ର ଅଟେ। ପାଉଲଙ୍କ ଜୀବନରେ କୃଷର କି ପ୍ରଭାବ ପକାଇଅଛି, ତା ସେ ଏ ସ୍ଥାନରେ ତାର ଛଅ ପର୍ବର ଚଉଦ ପଦରେ କହୁଛନ୍ତି, ଯେ ଏକଥା କହୁଛନ୍ତି, ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୋ ଜଗତ ପ୍ରତି କୃଷରେ ହତ ହୋଇଅଛି, ମୋ ଜଗତ ପ୍ରତି, ଜଗତ ମୋ ପ୍ରତି। ଆଉ ବିଷୟ ପାଉଲଙ୍କୁ ଆଉ ଆକର୍ଷଣ କରିପାରୁନାହିଁ, ପାଉଲ କହୁଛନ୍ତି ମୁଁ ଜଗତ ପ୍ରତି, ଜଗତ ମୋ ପ୍ରତି କୃଷରେ ହତେଇଅଛି, ମୁଁ ଆଉ ଜଗତ କୃଷରେ ହତ ହୋଇଅଛି, ମୁଁ ଆଉ ନୁହେଁ, ମୁଁ ଆଉ ଜୀବିତ ନୁହେଁ, ମୁଁ ଆଉ ମୋ ଠାରେ ବଞ୍ଚି ନାହିଁ, ମୋ ଠାରେ ଯିଏ ବଞ୍ଚିଛନ୍ତି ସେ ହେଉଛନ୍ତି ଖ୍ରୀଷ୍ଟ। ମୁଁ ବର୍ତ୍ତମାନ ମୋର ଜୀବନ ଆଉ ଯାପନ କରୁନାହିଁ, ମୁଁ ଖ୍ରୀଷ୍ଟଙ୍କର ଜୀବନ ଯାପନ କରୁଛି, ସେଇଥିପାଇଁ ମୁଁ ଖ୍ରୀଷ୍ଟିଆନ ଅଟେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି କୃଷ ଆପଣଙ୍କ ନିମନ୍ତେ କ'ଣ ଅଟେ? ଜଗତର ଧନ, ସୁଖ, ଆନନ୍ଦ, ଜଗତର କୌଣସି ବିଷୟ ପାଉଲଙ୍କୁ ଆକର୍ଷଣ କରିପାରୁନାହିଁ, କାରଣ ସେ କୃଷ ତାଙ୍କ ନିମନ୍ତେ ଗୌରବ ଥିଲା।
କୃଷକୁ ନେଇ ସେ ଦର୍ପ କରନ୍ତି। ଆଜି ଜଗତରେ କାହାକୁ ନେଇ ଆପଣ ଦର୍ପ କରନ୍ତି? କେଉଁ ବିଷୟକୁ ନେଇ ଆପଣ ଦର୍ପ କରନ୍ତି? ଆଜି ପାଉଲଙ୍କ ପରି ୟୁନିୟନ ଚର୍ଚ୍ଚର ବିଶ୍ୱାସ ସେମାନେ କଥା କହିବେ କି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର କୃଷ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ।